ନମସ୍କାର, ମୁଇଁ ଶ୍ୟାମଲ ସମ୍ବଲପୁର ଟିଭି ସମସ୍ତଙ୍କୁ ସ୍ୱାଗତ କରୁଛି। ଯେନ୍ତାକି ମୁଇଁ କହିଥିଲି, ମୁଇଁ ସମ୍ବଲପୁରର ଲୋକମାନଙ୍କୁ ଆଉ ଅବଭିଅସ୍ଲି ପୁରା ଓଡ଼ିଶାରେ ବି ମୁଇଁ ଯେନ୍ଟା ଦେଖଉଛେ ସେ ଭିଡ଼ିଓ କାମ ରହେ, ବେଲେ ମୁଇଁ ସପିଂରେ ହେଲ୍ପ କର୍ମି। ମୁଇଁ ଯଦି ପର୍ସନାଲି କେନ୍ସି ଡିଲ୍ ଭଲ ପାଇଛେ ବେଲେ ଆପଣଙ୍କ ସହ ସେୟାର କର୍ମି। ବେଲେ ଦେଖୁନ୍, ଆଜି ମୁଇଁ ନେଇକରି ଆସିଛେ ଲ୍ୟାବ୍ କେୟାରର L70+। ଏଇଟା ହେଉଛେ 3D ମାଉସ୍, ବହୁତ ବଢ଼ିଆ। ଏଇଟା ଇହାଦେ ବି ତୁମେ 1200 DPI ର, ଆର୍ ଇହାଦେ ବି ତୁମେ ଯଦି ଆମାଜନ୍ରେ ଦେଖ ବୋଲେ 250 ତାର ଦାମ୍ ହେ। MRP ଅଛେ 299ର, 299ର MRP ଅଛେ। ଆର୍ ଇହାଦେ ବି ଯିବ ଆମାଜନ୍ ବୋଲେ 250 ଦାମ୍ ହେଲେ। କିନ୍ତୁ ମୁଇଁ କେତେରେ ମଗେଇଛେ ଜାଣିଛ? ସେମ୍ ଜିଓ ମାର୍ଟ ଆପ୍ରେ, ଇଲେକ୍ଟ୍ରୋନିକ୍ ସେଗମେଣ୍ଟରେ ଯିବ, SSD ସେଗମେଣ୍ଟରେ ଯିବ। ଇ ପର୍ଟିକୁଲାର ମାଉସ୍ ମୁଇଁ ପାଇଛେ 99 ରୁପିଜ୍ରେ, 299 MRP 99 ରୁପିଜ୍ରେ ପାଇଛେ। ଇହାଦେ ବି ଆମାଜନ୍ରେ ଯାଇକରି ଚେକ୍ କର, ଆପଣଙ୍କୁ ବହୁତ କଷ୍ଟଲି ଦିଶିବ, 200-250 ଦିଶିବ। ବେଲେ ଇ ମାଉସ୍ ଯଦି ଘରକେ ମଗାବାର ଅଛେ ବେଲେ ଜିଓ ମାର୍ଟ ଆପ୍ରୁ ସମ୍ବଲପୁରରୁ ମଗେଇ ପାର୍ବ। ଇ ମାଉସ୍ଟା ମୋତେ ଲାଗୁଛେ ସେମାନେ ପଠେଇଥିଲେ ମୋତେ, ହଁ, କଟକର ରିଲାଏନ୍ସ ଡିଜିଟାଲରୁ। 2-3 ଦିନ ଲାଗିଥିଲା, ଆସିଯାଇଥିଲା ବହୁତ ଇଜିଲି। ଆଉ ଇତାର ଆଗରୁ ମୁଇଁ ଗୋଟେ ଭିଡ଼ିଓଟେ Type-C କେବଲ୍ ମୁଇଁ 79 ରୁପିଜ୍ରେ ପାଇଛେ, ସେଇଟା ଛାଡ଼ିଥିଲି, ସେ ଭିଡ଼ିଓ ବି ଦେଖି ପକାବେ। ଆଉ ମୁଇଁ ଆପଣଙ୍କୁ ସପିଂରେ ହେଲ୍ପ କର୍ମି, ଯେନ୍ଟା ମୁଇଁ ପ୍ରାକ୍ଟିକାଲି ମଗେଇଛେ ଆପଣମାନଙ୍କୁ ବତଉଛେ, ସେୟାର କରୁଛେ। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକେ ସେୟାର କରିବ, ଭିଡ଼ିଓକେ ଲାଇକ୍ କରିଦେବ। ଆଜି ଲାଗି ବାସ୍ ଏତିକି, ମୁଇଁ ଶ୍ୟାମଲ, ନମସ୍କାର।